ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଜାଣିବା ଆମ ଘରର ସଦସ୍ୟମାନଙ୍କ ନାମ। ଚାଲନ୍ତୁ ଆଜି ଆମେ ଜାଣିବା ଆମ ଘରର ସଦସ୍ୟମାନଙ୍କ ନାମ। ଇଏ ହେଲେ ଆମ ଜେଜେବାପା। ଜେଜେବାପାଙ୍କୁ ଇଂଲିଶରେ କହିବା ଗ୍ରାଣ୍ଡ ଫାଦର। ଇଏ ହେଲେ ଆମ ଜେଜେବାପା। ଜେଜେବାପାଙ୍କୁ ଇଂଲିଶରେ କହିବା ଗ୍ରାଣ୍ଡ ଫାଦର। ଏ ହେଲେ ଜେଜେମା। ଜେଜେମାଙ୍କୁ ଇଂଲିଶରେ କହିବା ଗ୍ରାଣ୍ଡ ମଦର। ଏ ହେଲେ ଜେଜେମା। ଜେଜେମାଙ୍କୁ ଇଂଲିଶରେ କହିବା ଗ୍ରାଣ୍ଡ ମଦର। ଏ ହେଲେ ବାପା। ବାପାଙ୍କୁ ଇଂଲିଶରେ କହିବା ଫାଦର। ଏ ହେଲେ ବାପା। ବାପାଙ୍କୁ ଇଂଲିଶରେ କହିବା ଫାଦର। ଏ ହେଲେ ମା। ମାଙ୍କୁ ଇଂଲିଶରେ କହିବା ମଦର। ଏ ହେଲେ ମା। ମାଙ୍କୁ ଇଂଲିଶରେ କହିବା ମଦର। ଏ ହେଲେ ଦାଦା। ଦାଦାଙ୍କୁ ଇଂଲିଶରେ କହିବା ଅଙ୍କଲ। ଏ ହେଲେ ଦାଦା। ଦାଦାଙ୍କୁ ଇଂଲିଶରେ କହିବା ଅଙ୍କଲ। ଏ ହେଲେ ଖୁଡ଼ୀ। ଖୁଡ଼ୀଙ୍କୁ ଇଂଲିଶରେ କହିବା ଅଣ୍ଟ। ଏ ହେଲେ ଖୁଡ଼ୀ। ଖୁଡ଼ୀଙ୍କୁ ଇଂଲିଶରେ କହିବା ଅଣ୍ଟ। ଏ ହେଲେ ଭାଇ। ଭାଇଙ୍କୁ ଇଂଲିଶରେ କହିବା ବ୍ରଦର। ଏ ହେଲେ ଭାଇ। ଭାଇଙ୍କୁ ଇଂଲିଶରେ କହିବା ବ୍ରଦର। ଏ ହେଲେ ଭଉଣୀ। ଭଉଣୀଙ୍କୁ ଇଂଲିଶରେ କହିବା ସିଷ୍ଟର। ଏ ହେଲେ ଭଉଣୀ। ଭଉଣୀଙ୍କୁ ଇଂଲିଶରେ କହିବା ସିଷ୍ଟର।